कल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरं। हे प्रभो आनंददाता, हे प्रभु आनंद दाता, ज्ञान हमको दीजिए, ज्ञान हमको दीजिए, शीघ्र सारे दुर्गुणों को शीघ्र सारे दुर्गुणों को दूर हमसे कीजिए। दूर हमसे कीजिए, लीजिए हमको शरण में, लीजिए हमको शरण में, हम सदाचारी बने, हम सदाचारी बने, शांति वाहक धर्म रक्षक, शांति वाहक धर्म रक्षक, शांति चाहक धर्म रक्षक, शांति चाहक धर्म रक्षक, वीर व्रतधारी बने, वीर व्रतधारी बने, प्रेम से हम गुरुजनों की, प्रेम से हम गुरुजनों की, नित्य ही सेवा करे, नित्य ही सेवा करे, सत्य बोले झूठ त्यागे, सत्य बोले झूठ त्यागे, मेल आपस में करे, मेल आपस में करे, हे प्रभु आनंददाता। हे प्रभु आनंद दाता, ज्ञान हमको दीजिए, ज्ञान हमको दीजिए, निंदा किसके हम कैसे से, निंदा किसी की हम किसी से, भूल कर भी ना करे, भूल कर भी ना करे, दिव्य जीवन हो हमारा, दिव्य जीवन जो हमारा, दिव्य जीवन हो हमारा, दिव्य जीवन हो हमारा, तेरे यश गाया करे, तेरे यश गाया करे, हे प्रभु आनंददाता। हे प्रभु आनंद दाता, ज्ञान हमको दीजिए, ज्ञान हमको दीजिए, ज्ञान हमको दीजिए, ज्ञान हमको
बोल सद्गुरुनाथ महाराज की। भक्त जय पार्वती पते हर हर महादेव। जगत विलक्षणम् ब्रह्मा, ब्रह्मणो अन्यत् न किंचन। ब्रह्मा अन्यत् भाति चेत् मिथ्या यथा मरुमरीचिका। सिद्धांत जेतेबेळे कहुचंती आचार्य, सेतेबेळे को पॉइंट को कहुचंती एवं सेही पॉइंट को प्रतिपादन करिवा पई एग्जांपल रहउछि। एबे जेमते कहुचंती ब्रह्मा जगत ठारु अलगा नुह, जेतेबेळे ब्रह्म जगत ठारु अलगा नुह, जगत रे ब्रह्म ही व्याप्त, देन मिट्टी आउ घड़ा, माटी एवं कलश, कलश रे माटी ही व्याप्त, सुना एवं अलंकार। तमाने गोटे सिद्धांत को प्रतिपादन करिया पे उदाहरण द्वारा आमको अवधारणा कराऊंट। सेठी कौन उदाहरण द्वारा देखिवा कि सुना व्याप्त ही चे अलंकार रे। अच्छा, जेतेबेले जगत रो जो नाम रूप को मिथ्यात्व कराऊंट, सेतेबेले दीटा अस्तित्व होगने। मु कहिथि बोधे आधार एवं आधेरे दीटा अस्तित्व रोज। जेंदे आपण माने बर्तन आपण को घरे बसछन्ते, प्राय बहुत लोग खट ऊपर बसते, आपण को बेड ऊपर, आउ के जण चेयर बसछन्, जो माने लैपटॉप ये जणे दि जण यूज करथुए, से माने चेयर, तंगर जो टेबल चेयर बसछन्, टेबल चेयर किछ लोग मैक्सिमम मोबाइल नहीं कि आउ के जन विशेष कर माँ माने मोबाइल करो थी गोटे जगह रे एपटे सेपटे हो स्पेशली किचन रे सुनु भी चंती एवं चाट के दे देले कर देले है ना, ब्रश भी कर देले, पानी भी बा ये कर देले, ये सब चलती हो मतलब क्रिया। ठीक, तो बर्तमान जब आप चेयर रे बसछन्ती, चेयर टा हला आधार, आपण शरीर हला आधेय। ठीक अछि, टेबुल रे जो मोबाइल अछि टेबुल टा हला आधार एवं मोबाइल होछि आधेय। स्टैंड रे जो मोबाइल अछि स्टैंड टा हला आधार, मोबाइल टा हला आधेय। फिर अधिष्ठान अध्यस्त कौन ना, रज्जु रे सर्प अछि तो रज्जु हेगला अधिष्ठान आ सर्प हेगला अध्यस्त। मरु मरीचिका, बाली होची अधिष्ठान एवं जो पानी देखा जाउची ता होची अध्यस्त। आकाश नीलिमा, आकाश होची अधिष्ठान, नीलिमा होची अध्यस्त। अच्छा, दीटा एग्जाम्पल रे मान आधार एवं आधेय, अधिष्ठान एवं अध्यस्तरे कौन पॉइंट कौन कहवाई चाहते। आधार एवं आधेरे दीटा जाक समकालीन सत्ता, समकालीन सत्ता माने दीटा जाक अच्छी, टेबुल भी अच्छी मोबाइल भी अच्छी, समकालीन मान दीटा जाकर वस्तु र अस्तित्व अच्छी, किंतु अधिष्ठान अध्यासरे गोटे अच्छी आउ गोटे भासमान, माने गोटे सत्य आउ गोटे मिथ्या, एटार दीटा जाक अस्तित्व अच्छी, वस्तु रूपरे अच्छी किंतु अधिष्ठान आदेश गोटे ही वस्तु आउ गोटे ता उपरे अध्यास अध्यारो, ये होचे अधिष्ठान अध्यास अध्यस्त। तो जगतटा कौन टेबुल एवं लैपटॉप भलिया नुह, टेबुल मोबाइल भलिया नुह,
ମୃଗମରିଚିକା ବୋଲି। ତେଣୁ 63ରେ ମୃଗ ମରୁମରିଚିକା, ମୃଗମରିଚିକା ୟା ମରୁମରିଚିକା, ମୃଗ କାହିଁକି କୁହାଯାଏ, କାରଣ ମୃଗ ହରିଣ ଦୌଡ଼ୁଥାଏ ପାଣି ପାଇଁ, ସେଥିପାଇଁ ମୃଗମରିଚିକା ୟା ତ ମରୁମରିଚିକା। ମରିଚି ମାନେ ସୂର୍ଯ୍ୟର କିରଣ, ମରୁଭୂମି ସେଇଠୁ ହେଲା ମରୁମରିଚିକା, ରେଗିସ୍ତାନ। ଏତେ ସୁନ୍ଦର ଏକ୍ଜାମ୍ପଲ ଦେଲେ, ଏଇଟାକୁ ମାଇଣ୍ଡରେ ରଖନ୍ତୁ। ତ ଜଗତଟା ଅଧ୍ୟସ୍ତ, ଜଗତଟା ଆଧେୟ ନୁହଁ, ଆଧେୟ ହେଲା ମାନେ ଜଗତର ଅସ୍ତିତ୍ୱ ଅଲଗା। ସତ୍କାର୍ଯ୍ୟବାଦରେ ଏଇ ସ୍ୱୀକାର କରୁଛନ୍ତି ଜଗତଟା ଅଲଗା, ଏଣୁ ଜଗତର ଅସ୍ତିତ୍ୱ ଅଛି। ଦ୍ୱୈତ ବିଶିଷ୍ଟ ଦ୍ୱୈତ ଆଦି ସମ୍ପ୍ରଦାୟରେ ତାହା ହିଁ ସେମାନେ ସ୍ୱୀକାର କରୁଛନ୍ତି, ଜଗତ ଅସ୍ତିତ୍ୱ ଅଛି, ଜଗତ ହେଉଛି ବ୍ରହ୍ମର ପରିଣାମ, ଜଗତଟା ରହିବ ହିଁ, ସେମାନେ ସେୟା ମାନୁଛନ୍ତି। କିନ୍ତୁ ଅଦ୍ୱୈତ ବ୍ରହ୍ମା କହୁଛନ୍ତି ନାଇଁ ବାବା, ବ୍ରହ୍ମ ଛାଡ଼ି କିଛି ହେଇ ନାହିଁ, ତମେ ଯେଉଁ ଜଗତ ଦେଖୁଛ ନାମରୁ ଇଏ ହେଉଛି କଳ୍ପନା ମାତ୍ର, ଅସ୍ତିତ୍ୱକୁ ଦେଖ, ବ୍ରହ୍ମ ଦୃଷ୍ଟି କର। ଫିଜିକ୍ସ ମେଟାଫିଜିକ୍ସ ସାଇନ୍ସ ମଧ୍ୟ ସେ ହିଁ କହୁଛନ୍ତି, ଏଭ୍ରିଥିଙ୍ଗ ଇଜ୍ ୱାନ୍, ଅଦର ଥିଙ୍ଗସ୍ ଇଜ୍ ଫ୍ୟାଲେସି। ସାଇନ୍ସର ପର୍ଟିକୁଲାର ସବୁ ୱାର୍ଡ ରହିଛି, ଫ୍ୟାଲେସି, ସୁପର ଇମ୍ପୋଜିସନ, ଇମାଜିନେସନ, ହାଇପୋଥିସିସ୍, ସ୍ପେଶିଆଲି ହାଇପୋଥିସିସ୍, ଏସବୁ ବେଦାନ୍ତର, ଅଦ୍ୱୈତ ବେଦାନ୍ତର ମାୟା, ଆଭାସ, ପ୍ରତୀତି, ଅଧ୍ୟାରୋପ, ଅଧ୍ୟାସ, ସିମିଲାର। ଆଚ୍ଛା ବର୍ତ୍ତମାନ ପ୍ରଶ୍ନ, ଏ ଜଗତଟାକୁ ଆମେ ଅଧ୍ୟାସ କାହିଁ, ଅଧ୍ୟାସ କାହିଁକି ମାନିବା, ଯଦି ଆମେ ସତ୍ ମାନିଦେଲେ ଅସୁବିଧା କ'ଣ ଅଛି? ସତ୍ ମାନିଲେ ଏହା ଇଏ ଦେନ୍ ଦୁଃଖ ରୂପ ନଷ୍ଟ ହେବ ନାହିଁ ଆପଣଙ୍କର, କାରଣ ଜଗତର ସତ୍ ନା, ଜଗତ ରହିବ ତ ଦୁଃଖ ବି ରହିବ ନା। ହଉ ଦୁଃଖରେ ଯଦି ଆମେ ରହିଲା କ'ଣ ଅସୁବିଧା ଅଛି? ଆରେ ଦୁଃଖରେ ତ ଚାହୁଁନି ନା ମନୁଷ୍ୟ, କହିଦେଲେ ତ ହେବନି କି ଦୁଃଖ ରହିଲେ ଅସୁବିଧା କ'ଣ ଅଛି? କୌଣସି ମନୁଷ୍ୟ ଦୁଃଖ ଚାହୁଁନି, ସମସ୍ତେ ସୁଖ ଚାହୁଁଛନ୍ତି, କୋଇ ବି ଦୁଃଖ ନେଇ ଚାହତା, ସବ ସୁଖ ଚାହତା। ଦେଖିଲେ ଇଏ ସିଦ୍ଧାନ୍ତ ନେଇ ଜମେଇବା କି ଦୁଃଖ ସାଥ ମେ ରହ, ତାହେଲେ ଶାସ୍ତ୍ରର ଅନାବଶ୍ୟକତା ହେଇଯିବ, ଶାସ୍ତ୍ରର ଆଧାର ନଷ୍ଟ ହେଇଯିବ। ତେଣୁ ଯେଉଁ ମିଥ୍ୟା ଅଧ୍ୟାସକୁ ଭଲ ଭାବେ ବୁଝିବା ଅଛି, ମିଥ୍ୟା କ'ଣ ନା ସ୍ୱ ଅଭାବ, ସୂତ୍ର ଧରନ୍ତୁ, ସ୍ୱ ଅଭାବ ତା ନିଜର ଅଭାବ ସେଇଟା ନାହିଁ। ରଜୁରେ ସର୍ପ ଅଛି କି? ସର୍ପର ଅଭାବ ଅଛି। ମରୁମରିଚାରେ ପାଣି ଅଛି କି? ନାହିଁ। ସ୍ୱ ଅଭାବ ଅଧିକରଣେ ବା ଅଧିଷ୍ଠାନେ ଭାସମାନତ୍ୱ ମିଥ୍ୟାତ୍ୱ, କିନ୍ତୁ ଅଧିଷ୍ଠାନରେ ସ୍ୱ ଅଭାବ ଯୋଉ ଦେଖାଯାଉଛି ସେ ନିଜେ କିନ୍ତୁ ଅଭାବ, କିନ୍ତୁ ସେ ଅଧିଷ୍ଠାନରେ ଅଧିକରଣରେ କାହାରି ଗୋଟେ ଯୋଗୁଁ ସିଏ ଦେଖାଯାଉଛି। ଯଦି ରସି ନଥାନ୍ତା ସର୍ପର୍ଣ୍ଣ ଦେଖାଯାଏ, ବର୍ତ୍ତମାନ ଏଇଠି ଆପଣ ଆପଣଙ୍କ ଜାଗାରେ ମରୁମରିଚିକା ଦେଖାଯାଉନି, ଦେଖିବାକୁ ଗଲେ ଗୋଟେ ମରୁଭୂମି ମାଟି ଦରକାର ନା, ବାଲି ଦରକାର, ଧୂଳି ଦରକାର, ଏବଂ ସୂର୍ଯ୍ୟକିରଣ ବି ପଡ଼ୁଥିବ, ରାତିରେ ଦେଖାଯିବନି, ସୂର୍ଯ୍ୟକିରଣ ନାହିଁ। ତେଣୁ ଏସବୁ ହେଉଛି ଅଧିଷ୍ଠାନ, ଦୁଇଟା ଯାକ ମିଶେଇଲେ ସ୍ୱଭାବ ଅଧିକରଣେ ବା ବୁଝିବାକୁ ଗଲେ ଅଧିଷ୍ଠାନେ ଭାସମାନତ୍ୱ, ଭାସମାନ ହଉଥିବ ତାହା ହିଁ ମିଥ୍ୟାତ୍ୱ, ଯୋଉଠି ଭାସମାନତ୍ୱ ମିଥ୍ୟାତ୍ୱ। କାଲି ପ୍ରଶ୍ନ ପଚାରୁନଥିଲା ସ୍ୱାତି, ଅସତ୍ୟମ ମିଥ୍ୟାରେ କ'ଣ? ତୁ ଅସତ୍ୟ ମାନେ ଭାସମାନତ୍ୱ, ଆକାଶର ନୀଳିମା ଅସତ୍ୟ ନୁହଁ, କିନ୍ତୁ ସେଇ ଆକାଶରେ ପୁଷ୍ପ ଯୋଉ ଦେଖାଯାଉଛି ଅସତ୍ୟ, କାରଣ ଦେଖାଯାଉନି ବିଲକୁଲ, କିନ୍ତୁ ନୀଳିମା ଦେଖାଯାଉଛି, ଯୋଉଠି ପ୍ରତୀତି ହେଉଛି ଦେଖାଯାଉଛି ତାହା ମିଥ୍ୟା, ଭାସମାନ ଶବ୍ଦ ସେଥିପାଇଁ। ହଁ ତ ସ୍ୱ ଅଭାବେ ଅଧିକରଣେ ଭାସମାନତ୍ୱ, ତାକୁ ବୁଝିବା ପାଇଁ ଆପଣ ପ୍ରତୀତିକରଣ, ପ୍ରତୀତି ହେଇଯାଉଛି, ସୁପରିମ୍ପୋଜ୍ ହେଉଛି ତାହା ମିଥ୍ୟା। ତେଣୁ ଜଗତକୁ ଯେତେବେଳେ ମିଥ୍ୟା କହୁଛନ୍ତି ସେତେବେଳେ ଜଗତର ସତ୍ୟତ୍ୱ ବୁଦ୍ଧିକୁ ନିରାକରଣ କରିବା ପାଇଁ, ଏ ପୁରା ଟେକ୍ନିକାଲ ଶବ୍ଦ,
जगत के सत्यत्व बुद्धि को निराकरण करने के लिए जगत को मिथ्या बोलते हैं। अगर आपके अंदर सत्यत्व बुद्धि नहीं है, सिर्फ ब्रह्म को ही देख रहे हो, कहने का क्या है, फिर जगत मिथ्या आवश्यक नहीं। ठीक, एक कथा 63 रे कहिले। अच्छा, जदि आमे आउट के कार्य कारण दृष्टि देखिबा, ए जगतटा कौन, स्टार्टिंग रो कार्य कहा जाए, एवं कार्य कारण रे ना अलग अलग रही जाए, कार्य कारण रे अलग अलग था। एबे आपण किसी सुजी उपमा खाऊ, इडली खाऊ, डोसा खाऊ, तमने सुजी उपमा हो, इडली हो, डोसा हो, ये होचे कार्य। कारण के आर रॉ मटेरियल, उड़द दाल चावल, उसका भी भाग माप है, थोड़ा सा इडली के लिए अलग है, डोसा के लिए अलग है, उसको भी कैसे करना है, ग्राइंडिंग का ये सब सिस्टम है। फिर आदत, डोसा जो पहले पहले बनाते हैं ना, पहला वाला हब्बो नहीं से नष्ट है, आपके जो डायरेक्ट स्टार्टिंग रही छक्का, तो कार्य कारण। अच्छा, ये जगत कार्य कारण को देखो, कार्य कारण रे गोटे होची मिथ्यात्व, आ गोटे होची सत्यत्व, देखा बाहर ची मैनिफेस्ट होची, ता भीतर ही कारण ही कार्य रूप रे होची। माटी घड़ा रे देखो, माटी अलगा घड़ा अलगा नुह, इवन कार्य कारण रे मध्य सूजी अलगा उपमा अलगा नुह, उड़द दाल एवं चावल अलगा एवं जो दोसाटा बाहरला से अलगा, ता नुह, कारण ही कार्य रूप रे आस, कारण ही किसी अलगा काकर ही कर कार्य रूप रे होची हला, एवं कारणर परिवर्तन होनी, कार्य अलग रूप से देखा जाउछि, एवं कार्य आउ थरे कारणर लीन हो जाउछि, जेमते कलशटा भांगी गला तो माटी रे लीन हो गला, कलश टूट गया तो मिट्टी में ही लीन हो जाएगा ना, कलश टूट गया तो मिट्टी ही मिट्टी बोलेंगे और कलश नहीं बोलेंगे, जब तक रूप है कलश है, रूप नहीं है तो कलश नहीं है, अपने आप में मिट्टी है। ताकू एग्जाम्पल देवा पे आउथर क्लियरली, माने मिट्टी कलश रे हो नहीं, कारण मिट्टी मध्य जड़, कलश मध्य जड़, फिर जड़ रे बुझे हो नहीं, आचार्य लगे अच्छा गोटे चेतन वस्तु देखिया, चेतन रु तैयारी हो तो आउ थे चेतन रु जीव। अच्छा, आउ जेते भी एग्जांपल देखों तो चेतन आर्थे तैयारी तो हबो, किंतु आउ थे से संगार हबो एग्जांपल मिले नहीं, कथा बुझछन पॉइंट, माने चेतन रु तैयारी हो छे कार्य रूप रे चेतन कारण, फिर आउ थरे जे चेतन रे लीन हे जीवो, एटा बुझिया पई ऋषि माने चिंतन करते, देखिथे मकड़ी जाल, बुढ़ियाणी कहते उड़िया रे, मकड़ी के जाल बुढ़ियाणी, तो वो जो मकड़ी है से कौन करे, तार भीतर लार बाहर, लार जाली तैयारी करे, हैला जाली तैयारी करे, से जाली भीतर ही से रहे, जाली टा आसला कोठो ता भीतर रहिला कोठे से भीतर जो तैयारी करे से भीतर रहेगा। फिर जेतले देखिला कि आम माने जेतले सफा करिया पई झाड़ू आ बाहर कर जो से जान दो चारे, ये सब तो सफा करिवार लागलेनी संडे, तो से सांगे सांगे से लार जाए कौन कर गोटे कर ता भितर ही रखी दौ, ये जाना दरकार, फिर तार पलि जाऊ बनी, दिस इज नॉट सुरक्षित जगह, इनसिक्योर प्लेस, पलि जाऊ उत्पन्न कला बुढ़ियाणी मकड़ी का जाल, ता भितर जाल सेठ ही रहिला, तापर आउ थे भितर कला, ईश्वर मध्य मायार प्रभाव सृष्टि करुछन्ति ए जगतटा को, जगत रे ही रही जाउछन्ति एवं आउ थरे जगत को प्रलय कराउछन्ति, सेथि मुंडक उपनिषद रे कहउछन्ति यथर्न नाभि सृजते गृह्णते च यथा पृथिव्याम औषधया संभवन्ति। आउ गोटे एग्जाम्पल कहउछन्ति, पृथ्वी रे जो गछ पत्र होउछे
ଆଚ୍ଛା ପୃଥିବୀରେ ଯେଉଁ ଗଛ ପତ୍ର ହଉଛି ଏକ୍ଜାମ୍ପଲ ଦେଲେ, ତିନିଟା ଏକ୍ଜାମ୍ପଲ ଦଉଛନ୍ତି ଏ ଶ୍ଲୋକରେ ମୁଣ୍ଡକର। ଗୋଟେ ହଉଛି ସୃଷ୍ଟି ସ୍ଥିତି ଲୟ ଗୋଟିଏ ଜାଗାରେ ହିଁ ହେଇପାରିବ, ଈଶ୍ୱର ଠାରେ ହିଁ ସୃଷ୍ଟି ସ୍ଥିତି ଲୟ ହଉଛି, ଯଥା ୟଥାର୍ଣ୍ଣ ନାଭି। ସେକେଣ୍ଡ କହୁଛନ୍ତି, ଆଚ୍ଛା ଏଇଟା କ'ଣ ହଉ ଜାଣିଛନ୍ତି ନା, ଏଇ ଏକ୍ଜାମ୍ପଲରେ ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ ତ ଆସିଗଲା, ଆଉ ପଏଣ୍ଟକୁ ସେ ଧ୍ୟାନ ଦେଇପାରିବେନି। କ'ଣ ମକଡ଼ିର ଜାଲ ଯେଉଁ ବୁଢ଼ୀ ଆଣି ସେ ପ୍ରଯତ୍ନ କରୁଛି, ପ୍ରୟତ୍ନ କରୁଛି, ଏଫର୍ଟ କରୁଛି, ତେବେ ଯାଇକି ବାହାରିବ, ସବୁବେଳେ ହବନି, ସେ ଚାହିଁବ ବାହାରିବ, ଏଫର୍ଟ ହବ। ପରମାତ୍ମା କିନ୍ତୁ ଏଫର୍ଟ କରୁନାହାନ୍ତି, ମାୟାର ଜଷ୍ଟ ପ୍ରଭାବରେ ହେଇଯାଉଛି। ତା ପାଇଁ ଏକ୍ଜାମ୍ପଲରେ କହୁଛନ୍ତି ପୃଥିବୀରୁ ଯେତେବେଳେ ଗଛ ବାହାରେ, ଆଚ୍ଛା ପୃଥିବୀରୁ ଯେତେବେଳେ ଗଛ ବାହାରୁଛି, ପୃଥିବୀ ଏଫର୍ଟ କରୁନି, ପୃଥିବୀର ସ୍ୱଭାବତଃ ବାହାରୁଛି, ପ୍ରୟତ୍ନ କରୁନି। ଏ ପଏଣ୍ଟକୁ ବତାଇବା ପାଇଁ ପୃଥିବୀର ପଏଣ୍ଟଟା ହେଲା ହେରେ। ତୃତୀୟ କ'ଣ କହୁଛନ୍ତି, ଯଥାୟତଃ ପୁରୁଷାତ୍ କେଶ ଲୋମାନି, ଯେମିତି ପୁରୁଷର ଶରୀରର କେଶ ଏବଂ ଲୋମ ଉତ୍ପନ୍ନ ହେଉଛି, ଏ କୋଉ ପଏଣ୍ଟଟା ଦେଖାଉଛନ୍ତି, ଦେଖାଉଛନ୍ତି ଲାଗୁଛି ପୁରୁଷର ଚର୍ମରୁ ଯୋଉ ଲୋମ ଏବଂ କେଶ ବାହାରୁଛି, କେଶ ଲୋମ ବାହାରୁଛି, ସେଟା ଅଲଗା ଭଳିଆ ଦେଖା, ଅଲଗା ଲାଗୁଛି, କି ଅଲଗା, କିନ୍ତୁ ସତରେ ଅଲଗା ନୁହଁ, ତାଠୁ ହିଁ ତ ଉତ୍ପନ୍ନ ହେଇଛି। ଅର୍ଥାତ୍ କାରଣ ଠାରୁ କାର୍ଯ୍ୟ ଉତ୍ପନ୍ନ ହେବା ସତ୍ତ୍ୱେ କାର୍ଯ୍ୟ ଅଲଗା ଲାଗୁଛି, କେଶ ଲୋମ ଅଲଗା ଲାଗୁଛି ନା ନାହିଁ ଚର୍ମ ଠାରୁ, ତ ସେ ଏକ୍ସାମ୍ପଲଟା ଦେଲେ। ସେମିତି ଅକ୍ଷର ଠାରୁ କ୍ଷର ଉତ୍ପନ୍ନ ହେଉଛି, କହିବାର କ'ଣ ବାହୁଲ୍ୟ, ସୃଷ୍ଟି ନ ହେଇଛି, ସୃଷ୍ଟି ନ ବନାଇ ଗଈ, ସୃଷ୍ଟି ନ ବନି, କେବଳ ବ୍ରହ୍ମ ହିଁ ସୃଷ୍ଟି ରୂପରେ ଭାଷିତ ହୋ ରହା ହେଲା। ବର୍ତ୍ତମାନ ଦେଖ ଯାହା କିଛି ଦେଖୁଛ ତାହା ବ୍ରହ୍ମ ହିଁ ବ୍ରହ୍ମ। 64 ଦୃଶ୍ୟତେ ଶ୍ରୂୟତେ ଯଦି ଯଦ ଦୃଶ୍ୟତେ ଶ୍ରୂୟତେ ଯଦି ଯଦ ବ୍ରହ୍ମଣୋ ଅନ୍ୟନ୍ୟ ତଦ୍ଭବେ, ବ୍ରହ୍ମଣୋ ଅନ୍ୟତ୍ ତଦ୍ଭବେତ୍ ବ୍ରହ୍ମଣୋ ଅନ୍ୟନ୍ୟ ତଦ୍ଭବେତ୍ ବ୍ରହ୍ମଣୋ ଅନ୍ୟନ୍ୟତ୍ ତଦ୍ଭବେତ୍ ତତ୍ତ୍ୱଜ୍ଞାନାଚ ତଦ୍ବ୍ରହ୍ମ। ତତ୍ତ୍ୱଜ୍ଞାନାଚ ତଦ୍ବ୍ରହ୍ମ ସଚ୍ଚିଦାନନ୍ଦମଦ୍ୱୟମ୍, ସଚ୍ଚିଦାନନ୍ଦମଦ୍ୱୟମ୍ ଦୃଶ୍ୟତେ ଶ୍ରୂୟତେ ଯଦି ଯତ୍, ଜୋ ଭି ତୁମ ଦେଖ ରହେ ହୋ, ଜୋ ଭି ତୁମ ସୁନ ରହେ ହୋ, ବ୍ରହ୍ମ ସେ ଅଲଗ କୁଛ ନହିଁ ହେ, କୋଇ ବି ବ୍ୟବହାର ଚେଷ୍ଟା ସବ ବ୍ରହ୍ମ ହିଁ ବ୍ରହ୍ମ। କାଲି ମୁଁ ଏକ୍ଜାମ୍ପଲ ଦେଇଥିଲି ନା, ଅର୍ଥାତ୍ ଯାହା ବି ବ୍ୟବହାର ଚେଷ୍ଟା ଇନ୍ଦ୍ରିୟର ଶରୀରର ଚେତନ ଯୋଗୁଁ, ଚେତନ ହିଁ ସବୁ କିଛି କରୁଛି, ଚେତନ ଏକ୍ସପ୍ରେସେସ୍ ଥ୍ରୁ ବଡି। ଦୃଶ୍ୟତେ ଶ୍ରୂୟତେ ଯଦି ଯଦ୍ ବ୍ରହ୍ମଣୋ ଅନ୍ୟତ୍ ନ ତଦ୍ ଭବେତ୍। ନାରାୟଣ ସୂକ୍ତ, ପୁରୁଷ ସୂକ୍ତ ଅଛି ନାରାୟଣ ସୂକ୍ତରେ ମଧ୍ୟ ଏହା ହିଁ କହୁଛନ୍ତି। କ'ଣ କହୁଛନ୍ତି ନାରାୟଣ ସୂକ୍ତରେ, ୟଚ୍ଚ କିଞ୍ଚିତ୍ ଜଗତ୍ ସର୍ବଂ ଦୃଶ୍ୟତେ ଶ୍ରୂୟତେ ପିବା, ଯାହା କିଛି ଜଗତରେ ତମେ ଦେଖୁଛ, ୟଚ୍ଚ କିଞ୍ଚିତ୍ ଜଗତ୍ ସର୍ବଂ, ଯାହା କିଛି ଜଗତରେ ଦେଖୁଛ, ଦୃଶ୍ୟତେ ଦେଖାଯାଉଛି, ଶ୍ରୂୟତେ ଶୁଣାଯାଉଛି, ତାହା ଅନ୍ତର୍ବହିଶ୍ଚ ତତ୍ସର୍ବଂ ବ୍ୟାପ୍ୟ ନାରାୟଣ ସ୍ଥିତଃ, ଭିତରେ ଏବଂ ବାହାରେ ସବୁ ନାରାୟଣ। ବିଶ୍ୱଂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟଂ ନିଜାନ୍ତର୍ଗତମ୍, ନିଜ ଅନ୍ତର୍ଗତମ୍ ଫିର୍ ବହିଃ ଉଦ୍ଭୂତମ୍, ଭିତରେ ଏବଂ ବାହାରେ ସବୁକିଛି ସେଇ ପରମାତ୍ମା ହିଁ ପରମାତ୍ମା। ଅନନ୍ତମବ୍ୟୟମ୍ କବିଗମ୍ ସମୁଦ୍ରେନ୍ତମ୍ ବିଶ୍ୱସମ୍ଭୁବମ୍ ପଦ୍ମକୋଶ ପ୍ରତୀକାଶଗମ୍ ହୃଦୟମ୍ ଚାପ୍ୟଧୂମୁଖମ୍
अधो निष्ठा विदत्स्यन्ते नाभ्याम् उपरितिष्ठति ज्वालमाला कुलं भाति विश्वस्यायतनं महत। तो ये होचे कौन दृश्यते श्रूयते यद्यत ब्रह्मणो न्यन्न तद् भवेत्। नहीं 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 कौन नहीं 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 आमे मैंने बर्तमान तो अलग देखुछ ना आमको अलग देखा जाऊ स्पष्ट देखा जाऊ ये जगत विथ नाम एंड रूप के जाने ज्ञानी को कौन देखा जाऊ ତାମାନେ ଆମେ ଯାହା ଦେଖ ଆମେ ଆମକୁ ଯାହା ଦେଖାଯାଉଛି ଜ୍ଞାନୀକୁ ତାହା ଦେଖାଯାଉନଥିବ ଜ୍ଞାନୀକୁ ବ୍ରହ୍ମ ହିଁ ଦେଖାଯାଉଥିବ କିନ୍ତୁ ଆମକୁ ତ ସେଇ ଜଗତ ଦେଖାଯାଉଛି ତ ବହୁତ ମୁସ୍କିଲ ନାଇଁ ନାଇଁ ଜ୍ଞାନୀକୁ ବି ସେଇ ଜଗତ ଦେଖାଯାଉଛି ଆଜ୍ଞା ଆଚ୍ଛା ନା ହଁ କାରଣ ଇନ୍ଦ୍ରିୟ ଦ୍ୱାରା ଯାହା ଜ୍ଞାନୀର ଇନ୍ଦ୍ରିୟ ଅଛି କି ନାହିଁ ଆଖି ଅଛି ନା ନାହିଁ ହଁ ଅଛି ତାହେଲେ ଯଦି ଆଖିରେ ଦେଖିବେ ଜଗତର ନାମ ରୂପ ହିଁ ଦେଖିବେ ଫିର୍ ତ ହେଇଗଲା ନା ସମାନ ହେଇଗଲା ନା ନା ତାଙ୍କର ଦୃଷ୍ଟି ଅଲଗା ସେଥିପାଇଁ ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ର କହୁଛନ୍ତି ତୃତୀୟ ନେତ୍ର ଦ୍ୱାରା ସେ ଅଲଗା ଦେଖୁଛନ୍ତି ଜ୍ଞାନ ଚକ୍ଷୁ ଦିବ୍ୟ ଚକ୍ଷୁ କ'ଣ କହୁଛନ୍ତି ତତ୍ତ୍ୱ ଜ୍ଞାନ ଚ ତତ୍ ବ୍ରହ୍ମ ତତ୍ତ୍ୱ ଜ୍ଞାନର ହୁଁ ବ୍ରହ୍ମ ସଚ୍ଚିଦାନନ୍ଦ ମଦ୍ୱୟମ୍ ସେ ଜଗତଟା ବର୍ତ୍ତମାନ ବ୍ରହ୍ମ ଦେଖାଯାଉଛି ତେଣୁ ସବୁକିଛି ବ୍ରହ୍ମ ଆମକୁ ଦେଖିବା ଉଚିତ ଏଭ୍ରିଥିଂ ଇଜ୍ ବ୍ରହ୍ମ ସର୍ବଂ ଖଲ୍ଲିଦଂ ବ୍ରହ୍ମ ସିୟା ରାମମୟ ସବ ଜଗ ଜାନି ଜିତ ଦୁଃଖ ତେତେ ଶ୍ୟାମମୟୀ ଏଇଟା ଭକ୍ତିର ଭାଷା ଯୋଉଠି ଦେଖିବ ତାହା ଶ୍ୟାମମୟୀ ସବୁଆଡେ ତମ ଶ୍ୟାମ ଦେଖାଯାଉଛି ସବୁଆଡେ ସୀତାରାମ ଦେଖାଯାଉଛି ସର୍ବଂ ଖଲ୍ଲିଦମ୍ ବ୍ରହ୍ମ ଆଉ ଜଗତ ଦେଖାଯିବନି ଗୋଟିଏ ହିଁ ଦେଖାଯିବ କାରଣ ଦିଟା ସତ୍ତା ନୁହେଁ ଟେବୁଲ ଆଉ ଚେୟାର ଭଳିଆ ଆମେ ଦିଟା ସତ୍ତା ତିଆରି କରିଦେଇଥିଲୁ ଅଜ୍ଞାନ ଯୋଗୁଁ ଜ୍ଞାନ ହେଇଗଲା ପରେ ଗୋଟେ ସତ୍ତା ହଟିଗଲା ଗୋଟେ ସତ୍ତା ରହିଲା ଏଇଟା ହିଁ ମୁଖ୍ୟ ପ୍ରତିପାଦ ତାର ପରମବ୍ରହ୍ମ ଗୋଟିଏ ଦିଟା କାହିଁ କରୁଛୁ ଆଚ୍ଛା ପରମବ୍ରହ୍ମ ପରମାତ୍ମା ଦିଟା କରିବାକୁ ହେଲେ ଅନ୍ୟସାରେ ଶାସ୍ତ୍ରର କ'ଣ ଆବଶ୍ୟକ ଶାସ୍ତ୍ରସ୍ୟ ନ ଆବଶ୍ୟକମ୍ କାହିଁକି ଅଜ୍ଞାନ ସମୟରେ ବି ଦିଟା ଭାବୁଛୁ ଦିଟା ଭାବୁଛୁ ତାହା ହିଁ ଦୁଃଖର କାରଣ ସେଥିପାଇଁ ତ ଶାସ୍ତ୍ରର ଆବଶ୍ୟକ ଆଉ ଶାସ୍ତ୍ର ବି ପ୍ରମାଣ କରିବ ନାହିଁ ଭଗବାନ ଦିଟା ଦ୍ୱୈତବାଦ କଟିଗଲା ନା ଏପରେ ଯଦି ଜ୍ଞାନ ପୂର୍ବରୁ ବି ଦିଟା ଭଗବାନ ଫେର୍ ଏଇ ଦିଟା ଭଗବାନଙ୍କୁ ଜାଣିବା ପାଇଁ ପ୍ରତିପାଦନ କରିବା ପାଇଁ ଫେର୍ ଜ୍ଞାନ ଆବଶ୍ୟକ କ'ଣ ଶାସ୍ତ୍ର ଆବଶ୍ୟକ କ'ଣ ଆବଶ୍ୟକ ନାହିଁ କିଛି ଗୋଟେ ଅଲଗା ହେବା ଦରକାର ନା ଯଦି ଦିଟା ତମେ ଭାବୁଛ ତାହା ହିଁ ଦୁଃଖର କାରଣ ତାକୁ ନିରାକରଣ କରିବା ପାଇଁ ଶାସ୍ତ୍ର ଆଉ ଶାସ୍ତ୍ର ଭାବେ ତମେ ଏକ ଟଙ୍କା ନିରାକରଣ କହୁଛ ମୋର ରୋଗ ଦୂର କରିବ ତ ରୋଗ ଦୂର କରିବା ପାଇଁ ମୁଁ ତାର ଆଣ୍ଟିଡୋଟ୍ ଖୋଜିବି ନା ତେଣୁ ଦ୍ୱୈତମଙ୍କୁ ଦୂର କରିବା ପାଇଁ ମୋତେ ଅଦ୍ୱୈତମ ଆବଶ୍ୟକ ଗୋଟେ ମାତ୍ର ହିଁ ବ୍ରହ୍ମ ଆବଶ୍ୟକ ଜାଣିବା ଦରକାର ସଚ୍ଚିଦାନନ୍ଦ ବ୍ରହ୍ମୟମ୍ ଅଦ୍ୱୟମ୍ ଠିକ୍ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ସଚ୍ଚିଦାନନ୍ଦକୁ କେମିତି ଦେଖିବ ଜାଣିବ ନା ଜ୍ଞାନ ଚକ୍ଷୁ ତମେ ଏ ଖାଲି ଆଖିରେ ଜଗତକୁ ଦେଖିବ ଖାଲି ଆଖିରେ ନାମ ରୂପକୁ ଦେଖିବ ଅସ୍ଥି ଭାତି ପ୍ରିୟକୁ ତମେ ଜ୍ଞାନ ଚକ୍ଷୁ ଦ୍ୱାରା ଦେଖିବ ଏବଂ ନାମ ରୂପକୁ ତମେ ଖାଲି ଆଖିରେ ଦେଖିବ ଏ କଥାଟା 65ରେ କହୁଛନ୍ତି ସର୍ବଗମ୍ ସଚ୍ଚିଦାତ୍ମାନମ୍ सर्वगं सच्चिदात्मानम् ज्ञानचक्षुर्निरीक्षते ज्ञानचक्षुर्निरीक्षते अज्ञानचक्षुर्नेक्षेत अज्ञानचक्षुर्नेक्षेत भास्वन्तं भानुमन्धवत् भास्वन्तम् भानुमन्धवत् परमात्मा सर्वगा वासुदेव सर्वमिति परमात्मा सर्वगा सर्वगा माने ऑलरेडी गतम माने ऑलरेडी जाइछि से रही जाइछि परमात्मा सर्वगा सब मूल रु ही परमात्मा अछन्त ये अकबर बीरबलंकर कथा मन अछि
ବୀରବଲ କୁ ଅସୁବିଧା କରିବା ପାଇଁ ସେମାନେ ପ୍ଲାନ୍ କଲେ ଏବଂ ଆକବରଙ୍କ ଠାରୁ ଦ୍ୱାରା କୋଶ୍ଚିନ୍ ପଚାରିଲେ, କ'ଣ ବୀରବଲ ତୁମେ କୁହ, ମୁଁ ସବୁକିଛି କରିପାରିବି ଏବଂ ତୁମ ପରମାତ୍ମା ଗୋଟେ କାମ କରିପାରିବେନି। ୟୋର ପରମାତ୍ମା କ୍ୟାନ୍ ନଟ୍ ଡୁ ୱାନ୍ ଥିଙ୍ଗ ବଟ୍ ଆଇ କ୍ୟାନ୍ ଡୁ ଦାଟ୍ ଥିଙ୍ଗ। ତ ଏଇ ବାହାନରେ ପରମାତ୍ମାଙ୍କର ତଳ ହେଇଗଲା ନା ନିଶ୍ଚୟ ହେଇଗଲା, ଏଇଟା ହିଁ ସେ ଚାହୁଁଥିଲେ। ସାଙ୍ଗେ ସାଙ୍ଗେ କ'ଣ କହିଲେ ବୀରବଲ, ଆପଣ ଆଜ୍ଞା ଯୁଆଡ଼େ ବି ଯାଇପାରିବେ କିନ୍ତୁ ମୋ ପରମାତ୍ମା ଯାଇପାରିବେନି ଯୁଆଡ଼େ। ତ ଯୁଆଡ଼େ ବି ଯାଇପାରିବେ ମାନେ ଏଇଟା ଗୋଟେ କ୍ରେଡିଟ୍ ହେଲା, ପରମାତ୍ମା ପାଇଁ ଡେବିଟ୍ ହେଇଗଲା ନା। ପରମାତ୍ମା ଅଲରେଡ଼ି ସର୍ବଜ୍ଞ ସର୍ବଗତମ, ଗ ମାନେ ଯିବାଟା, ଆଉ କୁଆଡ଼େ ଯିବ? ସିଏ ଯିଏ ଲିମିଟେଡ଼ ସିଏ ଯିବ, ଯିଏ ଅଲରେଡ଼ି ଅନଲିମିଟେଡ଼ ସର୍ବବ୍ୟାପୀ। ତ ଏଇଟା କୁହନ୍ତୁ, ପରମାତ୍ମା ପାଇଁ ନିନ୍ଦା ହେଲା କି ସ୍ତୁତି ହେଲା? ପରମାତ୍ମା ପାଇଁ ଲକ୍ଷଣ ହେଇଗଲା ଏଇଟା, ସର୍ବଗତମ ସର୍ବଗ। ଆମ ପାଇଁ ନିନ୍ଦା ହେଇଗଲା, ଲିମିଟନେସ୍, କାରଣ ଆମେ ଏଇଠି ନାହିଁ ସେଇଠି ନାହିଁ ଏଇଠି ଅଛେ, ଏଣୁ ଆମେ ଯିବା। ପରମାତ୍ମା ସେଇଠି ବି ଅଛନ୍ତି, ଏଠି ବି ଅଛନ୍ତି, ଚାରିଆଡ଼େ ଅଛନ୍ତି। ଊର୍ଦ୍ଧ୍ୱଂ ନାରାୟଣ ଅଧଃ ନାରାୟଣ, ସବୁଆଡ଼େ ନାରାୟଣ ନାରାୟଣ ସର୍ବଗମ। ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ, ଯିଏ ବାସୁଦେବ ସବୁଆଡ଼େ ଅଛନ୍ତି ନା ଏମିତି ଅନୁଭବ କରିବା ମହାତ୍ମା ହିଁ ଦୁର୍ଲଭ। ସର୍ବଗମ ସଚ୍ଚିଦାତ୍ମାନଂ ଜ୍ଞାନ ଚକ୍ଷୁର ନିରୀକ୍ଷତେ, ଜ୍ଞାନ ଚକ୍ଷୁର ହିଁ ଜାଣି ହେବ, ବିନା ଜ୍ଞାନ ଚକ୍ଷୁରେ ଜାଣି ହେବନି। ସେଥିପାଇଁ ଭଗବାନ କହୁନାହାନ୍ତି ଗୀତାରେ, ତମେ ଦେଖିହେବନି, ତମେ ଜାଣିପାରିବନି, ମୁଁ ତମକୁ ଦିବ୍ୟ ଚକ୍ଷୁ ଦିବ୍ୟ ଜ୍ଞାନ ଦେଉଛି, କାରଣ ତମେ ଏଇ ଚକ୍ଷୁରେ ତମେ ଜାଣିପାରିବନି ରେଡ଼ି। ତେଷାଂ ସତତ ଯୁକ୍ତାନାମ ଭଜତାମ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧି ଯୋଗଂ ତମ ୟେନ ମାମ ଉପୟାନ୍ତି ତେ, ସେଇ ଭକ୍ତକୁ ମୁଁ ବୁଦ୍ଧି ଯୋଗ ଦିଏ ଅର୍ଜୁନ, ଏବଂ ତେଷାମ ଏବ ଅନୁକମ୍ପାର୍ଥମ ଅହମ୍ ଅଜ୍ଞାନଜଂ ତମଃ ନାଶୟାମି ଆତ୍ମଭାବସ୍ଥ ଜ୍ଞାନଦୀପେନ ଭାସ୍ୱତା, ଅର୍ଥାତ୍ ଜ୍ଞାନଦୀପ ଦ୍ୱାରା ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରେ, ଏବଂ ତାଙ୍କୁ ମୁଁ କୃପା କରିବା ପାଇଁ ଏମିତି କରେ, ଭିତରେ ରହିଯାଇକି ସବୁ କରେଇବି। ଜ୍ଞାନ ଚକ୍ଷୁ ଓ ନିରୀକ୍ଷତେ, ଏକାଦଶ ଅଧ୍ୟାୟରେ ମଧ୍ୟ କହୁଛନ୍ତି ତୁମେ ଦେଖିପାରିବନି, ତୁମେ ଯେଉଁ ବିଶ୍ୱରୂପ ଦର୍ଶନ କରିବା ପାଇଁ ଚାହୁଁଛ ନା ଅର୍ଜୁନ, ତୁମେ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ କ'ଣ ଦଉଛି, ଜ୍ଞାନ ଚକ୍ଷୁ ଦଉଛି। ନତୁ ମାମ ଶକ୍ୟ ସେ ଦ୍ରଷ୍ଟମ ଅନନୈବ ସ୍ୱଚକ୍ଷୁଷା, ସ୍ୱଚକ୍ଷୁଷା ତୁମେ ଦେଖିପାରିବ ନାହିଁ। ଦିବ୍ୟମ ଦଦାମି ତେ ଚକ୍ଷୁ, ଦିବ୍ୟ ଦଦାମି ତେ ଚକ୍ଷୁ ପଶ୍ୟମେ ଯୋଗମୈଶ୍ୱରମ, ତେଣୁ ତୁମେ ଯୋଗମୈଶ୍ୱରମ ଯୋଗମ ଐଶ୍ୱର୍ଯ୍ୟମ ଦେଖ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦଉଛି, ଜ୍ଞାନ ଚକ୍ଷୁ, ଆଇ ଅଫ୍ ଇଣ୍ଟୁଇସନ୍, ଜ୍ଞାନ ଚକ୍ଷୁ ନିରୀକ୍ଷତେ, ଜ୍ଞାନ ଚକ୍ଷୁ ଦ୍ୱାରା ହିଁ ସମ୍ଭବ। କ'ଣ ଆତ୍ମା ସଚ୍ଚିଦାନନ୍ଦ ସ୍ୱରୂପ, ଜଗତରେ ଯେଉଁ ଆମେ ଦେଖୁଛୁ ନା, ଆଚ୍ଛା ପ୍ରଥମେ ଭିତରେ ଆତ୍ମାକୁ ହିଁ ଦେଖିବାକୁ ପଡିବ, ତାପରେ ଆମକୁ ଜଗତ ଦେଖାଏ, ଭିତରେ ଆଉ ବାହାରେ ଅଲଗା ହବନି। ଆଉ ଜଗତରେ ଯେ ଦେଖୁଛନ୍ତି, ଆଖି ଦେଖୁଛି ତ ଆଖିର କାମ, ସିଏ ଆଖି ନାମ ରୂପ ଦେଖିବ, କିନ୍ତୁ ବୁଦ୍ଧି ଯୋଉ ଆତ୍ମତତ୍ତ୍ୱ ସିଏ ସଚ୍ଚିତ ଆନନ୍ଦ ଦେଖିବ, ଅସ୍ଥି ଭାତି ପ୍ରିୟ ଦେଖିବ। ଅଜ୍ଞାନ ଚକ୍ଷୁର ନ ଇକ୍ଷତେ, ଯାହାଦ୍ୱାରା ଅଜ୍ଞାନ ଚକ୍ଷୁ ଅଛି, ଅଜ୍ଞାନ ଦ୍ୱାରା ଆଚ୍ଛାଦିତ, ସେମାନେ ଦେଖିପାରିବେନି। ଯେମିତି ଅନ୍ଧ ବ୍ୟକ୍ତି ସୂର୍ଯ୍ୟକୁ ଦେଖିପାରିବ କି? ଅନ୍ଧା ବ୍ୟକ୍ତି ସୂର୍ଯ୍ୟକୁ ଦେଖିପାରିବ? ଦେଖିପାରିବନି, ସେ ଜାଣିପାରିବନି। ଏବେ ଜଣ ହିନ୍ଦୀରେ ଗୋଟେ ଅଛନ୍ତି, ଖିର ବହୁତ ଟେଢ଼ି ହେ, ଆରେ ଟେଢ଼ି କେ ଖିର ହେ, ଟେଢ଼ି ଖିର ହେ, ଏହା ପାଇଁ ଗୋଟେ କାହାଣୀଟେ ଅଛି। କ'ଣ, ଜଣେ ଅନ୍ଧ ବ୍ୟକ୍ତି ତାକୁ ବର୍ତ୍ତମାନ ବହୁତ ସୁନ୍ଦର ତିଆରି କରିକି ଜଣେ ଭଦ୍ରଲୋକ କ୍ଷୀରି ଦେଲେ,
ସେ ଜୀବନରେ ଫାର୍ଷ୍ଟ ଟାଇମ୍ କ୍ଷୀର ଯୁକ୍ତ ଚାଉଳ ମାନେ ବାସୁମତୀ ଚାଉଳ ତିଆରିକି କ୍ଷୀରି ଖାଇବ। ସେ ଯେତେବେଳେ ଚାଉଳଟା ତ ଖାଇଛି ସେ, କାରଣ ସେ ଜାଣିପାରିଲା ଚାଉଳ କେତେ ଏତେ ଟେଷ୍ଟ କେମିତି ଲାଗୁଛି। ସେ କହିଲେ କ୍ଷୀର, ଆଉ ଇଏ କହିଲେ କ୍ଷୀରଟା କ'ଣ, ଦେନ୍ କହିଲେ ଧଳା ଧଳା। ବର୍ତ୍ତମାନ ସେ ଧଳା ବି କିଛି ଜାଣିପାରୁନାହିଁ ନା, କାରଣ ରୂପ ତ ଦେଖୁନି। ଦେନ୍ ତାକୁ କହିଲେ ଧଳା, ତମ ଯେଉଁ ଧୋତି ପିନ୍ଧିଛ ନା ଯେଉଁ କପଡ଼ା କୁର୍ତ୍ତାଟା, ସେ ହେଉଛି ଧଳା। ବୁଝିହେଲାନି, କାରଣ ସେ କପଡ଼ାଟା ତ ମୁଲାୟମ ହେଉଛି, କିନ୍ତୁ ରଙ୍ଗଟା ତ ଜାଣିପାରୁନି। ତାପରେ ସିଏ ଭାବିଲେ କିଛି ଗୋଟେ ବୁଝିବାକୁ ପଡ଼ିବ। ତାଙ୍କର ଗୋଟେ କେଟିଲଟେ ଥିଲା, କେଟିଲ। ସେ ଭାବିଲେ କିଛି ବୁଝିବେ କେମିତି, କିନ୍ତୁ କେଟିଲ ଧଳା ନଥିଲା। ତେଣୁ ଦେଖିଲେ ନଦୀ ପାଖରେ ଅଛି, ବା ତାଙ୍କର ତାଲାବରେ ଗୋଟେ ବଗୁଲା ଥିଲା, ବଗୁଲା ବଗ କହିଲେ ବଗ ଭଳିଆ ଧଳା। ଆଉ ଇଏ ବଗ କ'ଣ ସେ ପଚାରିଲ, ବହୁତ ମୁସ୍କିଲ, ଏଇଟା ବୁଝେଇ ହଉନି ଲୋକଟା। ଦେନ୍ ସିଏ ଏ ଯୋଉ ମୋଗଲ ସାମ୍ରାଜ୍ୟ ବେଳକୁ ଏ ଯୋଉ ଚା ବା ସରାବ ଏମିତି ଗୋଟେ କରନ୍ତିନି, କେଟିଲ ଟିକେ ଲମ୍ବା ହେଇଥିବ, କେଟିଲଟା କମ୍ ଥିବ, ଏଟା ଟିକେ ଲମ୍ବା ହେଇଥିବ। ସେ କହିଲେ ଆଚ୍ଛା ଏଇଟାକୁ ହିଁ ଦେଖାଉଛି। ଦେନ୍ କହିଲେ ଏ ଏ ଏ ଏ ଏ ହେଉଛି ବଗ, ତମେ ବଗ ପଚାରିଲ ନା, ବଗ ତ ଧରେଇଲା, ଟେଢି ଥିଲା। ଦେନ୍ କହିଲା ଆଚ୍ଛା ଆପ୍ ସମଜ ଗିଆ କ୍ୟା, ଖିର ବହୁତ ଟେଢି ହେ। ଆଉ ସଚମୁଚ କ୍ଷୀର ବହୁତ ଟେଢି ହେ କ୍ୟା, କିନ୍ତୁ ବୁଝେଇ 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 ତାକୁ ଟେଢି ପର୍ଯ୍ୟନ୍ତ ଆସିଲା। ସେମିତି ଗୋଟେ ଅନ୍ଧ କହିବ ହାତୀ କ'ଣ, ହାତୀ କ'ଣ ଦେଖ ତମ ପାଖରେ ଅଛି ଦେଖ। ସେ ଲାଞ୍ଜଟାକୁ ଧରିଲା, କହିଲେ ହାତୀ ଦଉଡ଼ି ଭଳିଆ, ନା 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 ଆଉ ଥରେ ଆଉ ଗୋଟେ ତ ଖୋଜ। ସେ ବର୍ତ୍ତମାନ ଖୋଜିଲା, ହାତୀର ଗୋଡ଼ଟାକୁ ଧରିଲା, ଓ ଜାଣିପାରିଲେ ହାତୀଟା ଖମ୍ବ ଭଳିଆ ହେଲା। ତାହେଲେ ନା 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 ତ ଟିକେ ହାତଟିକୁ ଉପରକୁ କରୁନ, ଯେତେବେଳେ ହାତର ଉପରକୁ କଲେ ହାତୀର ପିଠିଟାକୁ ଧରିଲା, ହେଲେ ହଁ କୁହ ବର୍ତ୍ତମାନ, ନା ହାତୀଟା ପ୍ରାଚୀର ଭଳିଆ, ଦିବାର ଭଳିଆ, କାରଣ ସେ ଦିବାରଟାକୁ ଛୁଇଁଛି, ଏଣୁ ସେ ଜାଣିଛି ଖମ୍ବଟାକୁ, ସେ ଜାଣୁଛି ଛୁଇଁଛି, ରଶିକୁ ସେ ଦେଖିଛି ଦଉଡ଼ିକୁ, ନା ନା ଏଇ ସମୟରେ ହାତୀଟା ବସିଯାଇଛି। କହିଲେ ନାଇଁ ତମେ ଏପଟକୁ ଆସୁନ ଆଉ ଟିକେ ଦେଖ। ତା ହାତୀର କାନଟାକୁ ଦେଖିଲା, ସେଇଟା ଏଥର ବିରାଟ ହେଇଛି, କୁଲା ଭଳିଆ, ସୁପ୍ ଭଳିଆ। ଦେନ୍ କହିଲା କି ହାତୀଟା କୁଲା ଭଳିଆ, ୟା ତ ଚାରିଜଣ ଅନ୍ଧକୁ ଆଣନ୍ତୁ ଦେଖିବା ପାଇଁ କୁହନ୍ତୁ। ଜଣେ ଅନ୍ଧ ଲାଞ୍ଜ ଦେଖିଲା କହିଲା ରଶି, ଆଉ ଜଣେ ଅନ୍ଧ ଖମ୍ବ କହିଲା, ଆଉ ଜଣେ ପ୍ରାଚୀର କହିଲା, ଆଉ ଜଣେ କୁଲା କହିଲା। କ'ଣ ସତରେ ହାତୀକୁ ଜାଣିପାରିଲେ କି? ନାଇଁ, କାରଣ ଅଜ୍ଞାନ ଚକ୍ଷୁର ନ ଇକ୍ଷେତେ ଭାସ୍ୱନ୍ତମ ଭାନୁମନ୍ଧବତ, ଅନ୍ଧା ବ୍ୟକ୍ତି ଯେମିତି ଜାଣି ପାରିବନି ସେମିତି ଇଏ ଜାଣି ହେବନି। ଯେଉଁମାନେ ଅଜ୍ଞାନ ପରମାତ୍ମାଙ୍କ, ପରମାତ୍ମାର ଅଜ୍ଞାନ ଅଛି, ଜ୍ଞାନ ଦ୍ୱାରା ହିଁ ନଷ୍ଟ ହେବ। ଜ୍ଞାନେନ ତୁ ତଦ ଜ୍ଞାନମ ୟେଷାମ ନାଶିତମ ଆତ୍ମନଃ ତେଷାମ ଆଦିତ୍ୟବତ ଜ୍ଞାନମ ପ୍ରକାଶୟତି ତତ୍ ପରମ। ଭଗବାନ ଗୀତାରେ ପଞ୍ଚମ ଅଧ୍ୟାୟରେ ମଧ୍ୟ ଏହା ହିଁ କହୁଛନ୍ତି, ଜ୍ଞାନ ସୂର୍ଯ୍ୟ ସହିତ ଭଳିଆ ଅଜ୍ଞାନ ନଷ୍ଟ କରେଇବି। ହେଲା, ବର୍ତ୍ତମାନ 66। ଶ୍ରବଣାଧିବିରିଦ୍ୟୁକ୍ତ ଶ୍ରବଣାଦିବିରିଦ୍ୟୁକ୍ତ ଜ୍ଞାନାଗ୍ନି ପରିତାପିତଃ, ଜ୍ଞାନାଗ୍ନି ପରିତାପିତଃ ଜୀବ ସର୍ବମଲାନ୍ମୁକ୍ତଃ, ଜୀବ ସର୍ବମଲାନ୍ମୁକ୍ତଃ ସ୍ୱର୍ଣ୍ଣବଦ୍ୟୋତତେ ସ୍ୱୟଂ, ସ୍ୱର୍ଣ୍ଣବଦ୍ୟୋତତେ ସ୍ୱୟଂ।
श्रवण आदि विही अर्थात साधक को ताले केमते बर्तन आम निज को निज आम जीव बोली भावुचे। देखो आम जीव जिते भाविया जगत देखा जाए आपण जो अनुसार चश्मा पिंचनते आपण जगत से अनुसार जगत देखा जाए। निज को जदि आम भाविया शरीर तो शरीर भोग जगत रहिजो। आम जदि मन भाविया मनर विलास जगत रहिजो। जहां आम भाविया जगतरा से अनुसार हो। स्त्री गोटे स्त्री को जेमिति जहां भाविबे अलग अलग लोक अलग अलग भावुचंद ना पति पत्नी रूप में भावुचे से स्त्री को ही पुत्र माँ भावुचे से स्त्री को ही शाशु बहू भावुचे से स्त्री ही को ही ननंद भाउज बोली भावुचे से स्त्री रे ही देवर दियर भाउज बोली भावुचे। अलग अलग लोक गोटे लोक को ही अलग अलग भावुच सेमती ये जगतटा गोटे जहाँ जिमित भावना आसो से सेमती देखा श्रवणाधि दीप्ता अर्थात जेमिति आम देखुचंद सेमती तो निजक निजे जीवन जिते भावुंत ज्ञान प्राप्त करने परमात्मा को ज्ञान प्राप्त करने कौन करने पड़ो ना श्रवण कर आत्मज्ञान श्रवण वेदांतर अर्थ को तात्पर्य अवधारण को श्रवण कौन श्रवण रो परिभाषा बुझौं श्रवण क्या को कौन वेदांत सार भी गोटे ग्रंथ अच्छी जमी तत्वबोध ना तत्वबोध रो बड़ भाई हूँ वेदांत सार पूरा ସେଟା ଶ୍ଳୋକ ନାହିଁ ଏମିତି କେବଳ ରେଫରେନ୍ସ ପାଇଁ ଗୋଟେ ଦୁଇଟା ସବୁ ସବୁ ସୂତ୍ରାତ୍ମକ ଆଉ ଲମ୍ବା ଲମ୍ବା ପରିଭାଷା ତତ୍ତ୍ୱବୋଧରୁ ବି ବଡ଼ ଶ୍ରବଣ ନାମ ଷଡ଼ବିଧ ଲିଙ୍ଗୈ ଅଶେଷ ବେଦାନ୍ତ ନାମ ଅଦ୍ୱିତୀୟ ବସ୍ତୁନି ତାତ୍ପର୍ଯ୍ୟ ଅବଧାରଣ ତାତ୍ପର୍ଯ୍ୟ ଅବଧାରଣ ହେଉଛି ଶ୍ରବଣ ମନେ ରଖନ୍ତୁ ଆଚ୍ଛା ଯୋଉ ତାତ୍ପର୍ଯ୍ୟ ତ କ'ଣ ତାତ୍ପର୍ଯ୍ୟ ନା ଜୀବ ବ୍ରହ୍ମ ଐକ୍ୟମ ଇଏ ହେଉଛି ତାତ୍ପର୍ଯ୍ୟ ଇଏ ଅବଧାରଣ ହେଉଛି ଶ୍ରବଣ ତ ଶ୍ରବଣ ଆଦି କହୁଛନ୍ତି ଶ୍ଳୋକରେ ଆମର 65 ଯାଆନ୍ତୁ ଶ୍ରବଣ ଆଦି ଶ୍ରବଣ ଆଦି ମାନେ ଆଦି ପରେ ମାନେ ମନନ ଶ୍ରବଣ ମନନ ଇତି ଧ୍ୟାସନ କହୁଛନ୍ତି ମନନ ମନନ କ'ଣ ନା ଯାହା ଆମେ ଶୁଣିଛନ୍ତି ନା ତା ବିଷୟରେ ଚିନ୍ତନ କରିବା ହିଁ ତାହା ହେଉଛି ମନନ ଯାହା ଆମେ ଶୁଣିଛନ୍ତି ତାହା ବିଷୟରେ ଆମେ ଯେତେବେଳେ ଚିନ୍ତନ କରୁଛନ୍ତି ସିଏ ହେଉଛି ମନନ ମନନମ ତୋ ଶ୍ରୁତସ୍ୟ ଯାହା ଶୁଣିଛନ୍ତି ଅଦ୍ୱିତୀୟ ବସ୍ତୁ ନଃ ବେଦାନ୍ତ ଅନୁଗୁଣ ଯୁକ୍ତିବିହୀ ଅନବରତମ ଅନୁଚିନ୍ତନମ ଅର୍ଥାତ୍ ମନନ ମାନେ ଅନୁଚିନ୍ତନ ପରମାତ୍ମାଙ୍କ ବିଷୟରେ ଶ୍ରୁତି ଅନୁସାରେ ବାରମ୍ବାର ଅନୁଚିନ୍ତନମ ତାହା ହେଉଛି ମନନମ ନିଧିଧ୍ୟାସନ କ'ଣ ନା ବିଜାତୀୟ ଦେହାଦି ପ୍ରତ୍ୟୟ ଇଏ ଦେହ ଆଦି ପାଇଁ କୁ ନେଇକି ବିଜାତୀୟ ବୃତ୍ତି ଆସିଯାଏ ବିଜାତୀୟ ମାନେ ଯୋଉଟା ସଜାତୀୟ ନୁହଁ ଅଲଗା ଆମ ସ୍ୱଭାବରୁ ଅଲଗା ବୃତ୍ତି ପ୍ରତ୍ୟୟ ରହିତ ଆଉ ନାହିଁ ମୁଁ ଦେହ ତତ୍ତ୍ୱବୋଧରେ ଦେଖନ୍ତୁ ଯେମିତି ଅହମ୍ ଦେହ ଅହମ୍ ମନୁଷ୍ୟ ଅହମ୍ ସ୍ତ୍ରୀ ଏ ଭାବନା ରହୁଛି ସେମିତି ଅହମ୍ ଆତ୍ମା ବ୍ରହ୍ମ ସତ୍ୟମ୍ ଏ ଭାବନାକୁ ହିଁ କହନ୍ତି ଅପରୋକ୍ଷ ଜ୍ଞାନ ସେମିତି ଏଠି କହୁଛନ୍ତି କ'ଣ ଅଦ୍ୱିତୀୟ ବସ୍ତୁ ସଜାତୀୟ ପ୍ରତ୍ୟୟ ପ୍ରବାହ ନିଧିଧ୍ୟାସନମ୍ ଶ୍ରବଣ ମନନ ନିଧିଧ୍ୟାସନ ଦ୍ୱାରା ଶ୍ରବଣ ଦ୍ୱାରା କ'ଣ ହୁଏ ନା ଆମ ଭିତରେ ଯୋଉ ପରମାତ୍ମା ଅଛନ୍ତି କି ନାହାନ୍ତି ତାହା ନଷ୍ଟ ହେଇଯାଏ ମନର ଦ୍ୱାରା ସଂଶୟ ନଷ୍ଟ ହୁଏ ଆଣ୍ଡ ନିଧିଧ୍ୟାସନ ଦ୍ୱାରା ବିପରୀତ ବୁଦ୍ଧି ନଷ୍ଟ ହୁଏ ଶ୍ରବଣାଦେବୀ ହି ଦୀପ୍ତ ଉଦ୍ଦୀପ୍ତ ଦ୍ୱାରା
ପ୍ରଜ୍ୱଳିତ ଜ୍ଞାନ, ଯେତେବେଳେ ବାରମ୍ବାର ମନ୍ଥନ କରିବେ ଜ୍ଞାନ ଉତ୍ପନ୍ନ ହେବ। ଜ୍ଞାନ ଅଗ୍ନି ତା ପରିତାପିତ, ସେମିତି ଜୀବ ସର୍ବମଳାନ୍ ମୁକ୍ତ, ଜୀବ ଭିତରେ ଯେ ସବୁ ଅନେକ ମଳ ଅଛି ମୁକ୍ତ ହେଇଯିବ। କେମିତି ସ୍ୱର୍ଣ୍ଣବଦ୍ୟୋତ ତେ ସ୍ୱୟଂ, ଯେମିତି ସୁନାକୁ ଖଣିରୁ ବାହାରେ ତେ ସେ ସୁନା ସବୁ ମଇଳା ସହିତ ଥାଏ। ଏବଂ ଦାମନଯୋଡ଼ି, ଆମ ଓଡ଼ିଶାରେ ଦାମନଯୋଡ଼ିରେ ଆଲୁମିନିୟମ ବା ବକ୍ସାଇଟ୍ ଅଛି, ତାକୁ କହନ୍ତି ବକ୍ସାଇଟ୍। ସେ ବକ୍ସାଇଟ୍କୁ ଫେର ମାଟି ସହିତ ଅଛି, ତାକୁ ଫେର ଆଉ କିଏ ପଠେଇ ଦିଅନ୍ତି ନାଲକୋ ଅନୁଗୁଳ, ସେଇଟା ସ୍ମେଲ୍ଟିଂ ହୁଏ, ସ୍ମେଲ୍ଟର ସେଥିପାଇଁ ଅଛି। ସିପିପି ଅଛି ଯିଏକି ପାୱାର ପ୍ଲାଣ୍ଟ ଦେବ, ସ୍ମେଲ୍ଟିଂ ହେବ, ସ୍ମେଲ୍ଟ ହେଇକି ଦେନ୍ ତରଳ ହେବ, ତାପରେ ଆଲୁମିନିୟମ ତିଆରି ହେଉଛି। ତ ବକ୍ସାଇଟ୍ ମାନେ ମାଟି ମାତ୍ର, ଗୋଟେ ମାଟି ଆମେ ଦେଖିବେ ଗୋଟେ ଲାଲ ଲାଲ ମାଟି ଯାକ ଅଛି, ସେଇଟାକୁ ସେମାନେ କ'ଣ କରନ୍ତି ଜାଣନ୍ତି, ଏଇ ଭିତରେ ବକ୍ସାଇଟ୍ ଅଛି, ଫେର ମାଟି ଅଲଗା କରନ୍ତି, ଫେର ଯେଉଁ ମେଟେରିଆଲ ହେ ସେମିତି ସ୍ୱର୍ଣ୍ଣ ସୁନାକୁ ବି ସେମିତି କରାଯାଏ। ସ୍ୱର୍ଣ୍ଣବତ୍ ଶ୍ରବଣ ନିଧି ମନନ ନିଧି ଧ୍ୟାସନ ଦ୍ୱାରା ହିଁ ହେବ। ଦକ୍ଷିଣାମୂର୍ତ୍ତି ସ୍ତୋତ୍ର କାଲି ସରିଲା, ସେଇଥିରେ ମଧ୍ୟ ଅଛି କ'ଣ, ଶ୍ରବଣ ଦ୍ୱାରା ହିଁ ଜାଣିପାରିବ। ସର୍ବାତ୍ମତ୍ୱମିତି ସ୍ଫୁଟୀକୃତମିଦଂ ୟସ୍ମାଦମସ୍ମିନ୍ ସ୍ତବେ, ଏଇ ସ୍ତବରେ ଏଇ ସ୍ତୋତ୍ରରେ ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ସ୍ପଷ୍ଟ ଭାବରେ ଇଏ ସର୍ବାତ୍ମ ଭାବ ହୋଇପାରିବ। କେମିତି ତେନାସ୍ୟ ତେ ସର୍ବାତ୍ମତ୍ୱମିତି ସ୍ଫୁଟୀକୃତମିଦଂ ୟସ୍ମାଦମସ୍ମିନ୍ ସ୍ତବେ ତେନାସ୍ୟ ଶ୍ରବଣ ତଦର୍ଥ ମନନାତ୍ ଧ୍ୟାନାଚ ସଂକୀର୍ତ୍ତନାତ୍ ସର୍ବାତ୍ମତ୍ୱ ମହାବିଭୂତି ସହିତଂ ସ୍ୟାଦିଶ୍ୱରତ୍ୱଂ ସ୍ୱତଃ ସିଦ୍ଧି ତତ୍ପୁନରଷ୍ଟଧା ପରିଣତଂ ଚୈଶ୍ୱରୀୟମବ୍ୟାହତଂ। କ'ଣ କହୁଛନ୍ତି ଜାଣିଛନ୍ତି, ତେନ ଅସ୍ୟ ତେନ ମାନେ ତାହାଙ୍କ ଦ୍ୱାରା, କାହା ଦ୍ୱାରା, ଗୁରୁ ଦ୍ୱାରା, ଗୁରୁ ଦ୍ୱାରା ଶ୍ରବଣ କରିବେ। ବହୁତ ଲୋକଙ୍କୁ ପଚାରୁ ତମେ ଶୁଣୁନ କହୁଛ, ମୁଁ ଶୁଣୁଛି ଆଜ୍ଞା। କ'ଣ ୟୁଟ୍ୟୁବରୁ ଶୁଣି ଦେଉଛୁ, କେଉଁ ସ୍ୱାମୀଜୀ ନା ଏମିତି ଜଣେ ସ୍ୱାମୀଜୀ ତାକୁ ଦେଖିଛନ୍ତି କି ନାହିଁ, ତାଙ୍କୁ ଦେଖିନାହାନ୍ତି, ତାଙ୍କୁ ଜାଣିନାହାନ୍ତି, ତ ଫେର ଯଦି ହଁ ଜଣଙ୍କୁ ଦେଖିନାହାନ୍ତି ତା ପ୍ରତି ଶ୍ରଦ୍ଧା ରଖିବେ, ଫେର ତାଙ୍କୁ ଦେଖିବେ, ତାଙ୍କଠାରୁ ଦୀକ୍ଷା ନେବେ, ତାଙ୍କଠାରୁ ଜ୍ଞାନ ପ୍ରାପ୍ତ କରିବେ, ଶ୍ରବଣ କରିବେ। ଯେ ଡାଇରେକ୍ଟ ମିଳୁଛି, ଡାଇରେକ୍ଟ ଶୁଣିବା ଉଚିତ। ତେନ ଅସ୍ୟ ଶ୍ରବଣ ତଦର୍ଥ, ତାର ଅର୍ଥ ବି ମନନ କରିବେ, ଶ୍ରବଣ କଲା ପରେ ତାତ୍ପର୍ଯ୍ୟ ଅବଧାରଣ ମନନମ ମନନ କରିବେ, ଫେର ଧ୍ୟାନ ନିଧିଧ୍ୟାସନ ଶବ୍ଦ ଟେକ୍ନିକାଲ ଶବ୍ଦ ନା, ତାକୁ ସିମ୍ପୁଲ କରେଇକି ଆଚାର୍ଯ୍ୟ କହୁଛନ୍ତି ଧ୍ୟାନ, ଧ୍ୟାନ ନିଧିଧ୍ୟାସନ ସେମ୍, ବାରମ୍ବାର କୁହାଯାଉଛି ନା ସ୍ୱାମୀ ଅଖଣ୍ଡାନନ୍ଦ ଯିଏ କହୁଛନ୍ତି, ଯେତେବେଳେ ଆଖି ବନ୍ଦ କରି କରିବେ ଧ୍ୟାନ, ଆଖି ଖୋଲି କରିବେ ନିଧିଧ୍ୟାସନ, ଫେର ସଂକୀର୍ତ୍ତନ ମାନେ କହିବାଟା, ଏଇଟା କଲେ ହିଁ ସର୍ବାତ୍ମ ଅନୁଭବ ହବ। କ୍ଲିୟର? 67 ହୃଦାକାଶୋଦିତୋ ହ୍ୟାତ୍ମା, ହୃଦାକାଶୋଦିତୋ ହ୍ୟାତ୍ମା ବୋଧଭାନୁସ୍ତମୋପହୃତ, ବୋଧବାନୁସ୍ତମୋପହୃତ ସର୍ବବ୍ୟାପୀ ସର୍ବଧାରୀ, ସର୍ବବ୍ୟାପୀ ସର୍ବଧାରୀ ଭାତି ଭାସୟତେ ଖିଲମ୍, ଭାତି ଭାସୟତେ ଖିଲମ୍ ହୃଦାକାଶୋଦିତୋ ହ୍ୟାତ୍ମା। ଇଏ ଯୋଉ ହୃଦୟାକାଶରେ ହିଁ ଇଏ ଆତ୍ମା ପ୍ରକାଶିତ ହୁଏ, ଜ୍ଞାନର ସୂର୍ଯ୍ୟ ପ୍ରକାଶିତ ହେଇଯାଏ, ତାହେଲେ ଅଜ୍ଞାନ ଅନ୍ଧକାରକୁ ନାଶ କରେ, ନାଶୟାମି ଭଗବାନ କୁହନ୍ତି ଗୀତାରେ, ଆତ୍ମଭାବସ୍ଥ ନାଶୟାମି ଜ୍ଞାନ ଦୀପେନ ଭାସ୍ୱତା। ବୋଧଭାନୁସ୍ତମ ଯେମିତି ସୂର୍ଯ୍ୟ ଆସିଲା ମାତ୍ରେ ଅନ୍ଧକାର ନଷ୍ଟ ହେଇଯାଏ, ସେମିତି ଜ୍ଞାନ ହେଇଗଲା ମାନେ ଅଜ୍ଞାନ ନଷ୍ଟ ହେଇଯାଏ। କାହାର ଜ୍ଞାନ?
सर्वव्यापी सर्वाधारी, सर्वव्यापक सर्वाधार, आ से निजे प्रकाशित है, ताकू प्रकाश करिया पे आवश्यक पड़े नहीं, स्वयं प्रकाश, खुद प्रकाश है। अनुभव से कर दिए। लास्ट श्लोक क्वेश्चन है 68। आचार्य देखले कि आत्मबोध स्टूडेंट उदाहरण द्वारा सुनिले 68 श्लोक नेले, 13 दिन आम नेले 13 डेज, तो छंद चेंज कर दो। लास्ट श्लोक ना, दिग्देश कालाद्यनपेक्ष सर्वगम, दिग्देश कालाद्यनपेक्ष सर्वगम, शीतादिहन्नित्य सुखम निरंजनम। शीतादिहृन्नित्य सुखम निरञ्जनम्। यस्वात्मतीर्थं भजते विनिष्क्रियः। यस्वात्मतीर्थं भजते विनिष्क्रियः, सर्वविद सर्वगतो मृतो भवे। स सर्ववित् सर्वगतो मृतो भवेत्। दिक् देश काल आदि अनपेक्ष, अपेक्षा करे नहीं। दिक् माने दिशा, दिशा अनेक दिशा। देश माने देश, अनेक अनेक जगह। दिशा रे एमती नेबे, ये पृथ्वी से होचे स्वर्ग। तुम्हें कौन करुच? मु अनुष्ठान करुच, यज्ञ करुच। कौन पे? स्वर्ग जीवा पे, ब्रह्म लोक जीवा पे, देवता लोक जीवा पे, इंद्र लोक जीवा पे। से आउ इच्छा नहीं, अनपेक्ष। देश देश यही जगह रे तीर्थ कहते। से नेक्स्ट शब्द बुझे पे स्वात्म तीर्थ, तीर्थर कौन जगह ही तीर्थ, बनारस काशी अयोध्या गंगोत्री यमुनोत्री केदारनाथ रामेश्वर, ये सब तीर्थ। ठीक अच्छे, आम देखिया दृष्टि गले कि ये आउ तीर्थर भी कौन सी आवश्यक भी नहीं, तीर्थर भी कौन सी इच्छा भी नहीं। ठीक, देश काल को समय रे, राहु काल कहते, ये समय तमाने जो माने राहु काल देखुचर एक्सीडेंट हो नहीं, से मरु ना। स्टार्टिंग बेलू ठीक अच्छे, जिते आत्मज्ञान हो, आत्मतीर्थ रही, बाहर तीर्थ को अनपेक्षा, काल को अनपेक्षा। से वशिष्ठ दशरथ को कहले, दशरथ पचारे को समय रे राम अभिषेक करिया, बोले जो समय रे करा जीव सही समय उपयुक्त। अनपेक्ष सर्वगम से जो परमात्मा का चिंतन, शीतादि हृन्नित्य सुखम, अर्थात शरद आदि को जो दुख, शीतटा ना दुख हुए, शीत गरम भी दुख हुए। बर्तमान जानते आप जो माने गरम हो जी। तो शीत हृन्नित्य सुखम, शीत आदि जो ऋतु को हरण जी करो जी, से जे परमात्मा चेतन तत्व सुख स्वरूप, यह स्वात्म तीर्थम भजते, शो अनुभव कोठ करे आत्म तीर्थ रे विनिष्क्रिय। से आत्मार लक्षण कौन? विनिष्क्रिय ससर्वविद, सेमितिया आत्म तीर्थ को जे चिंतन करे, आत्म चिंतन करे, सर्वश्रेष्ठ तीर्थ क्योंटा आत्म तीर्थ, अर्थात निज को निजे जानिबा देखिबा। ससर्वविद से ही सर्वविद ही जाए, ससर्वज्ञ ससर्वविद, मुंडकोपनिषद, सर्वगत सबुआड़े से अमृतो भवति, और निज को निजे से शरीर भावनी, जीवात्मा भावनी, से आत्मतत्व भावे अमृतत्व, मैंने यही ज्ञान ही हमको प्राप्त करवा उचित, सब ही चिंतन करवा उचित। क्लियर?
ओम पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य